ଦର୍ଶନ କରିବା ପାଇଁ ମୋର ମନକୁ ଖୁସି ବ୍ୟାକୁଳ। କେବେ ମୋ ପ୍ରଭୁ ଆସିବେ ମୋତେ ଉଦ୍ଧାର କରି ନେବେ ରାକ୍ଷସପୁରରୁ। ହଁ ହଁ, କେବେ ମୋ ପ୍ରଭୁ ଆସିବେ ଆଉ ମୋତେ ତାଙ୍କ ସହିତ ମିଶିବେ ରାକ୍ଷସପୁରରୁ। श्री श्री राम परम वैष्णवी माता सीतांकर जय माता ए दशावतार हनुमान प्रणाम ग्रहण करतु माता। कुशल रचत मारुति, कुशल रचंती मो प्राणर देवता, कुशल रचंती मोर सारस लक्ष्मण सर्वसैन्य भारत मो आगे थरे खोली करी को मारुति माता मो आगे थरे खोली करी को सत्य शिरोमणि आगो ठाकुरानी सुनगे दास बचना शुभ पैरा चंद्र भगवान मध्या चंद्रा सर्वे शक्ति कुशले विधि सारे अभिषेक सर्वे शक्ति कुशले माता श्री श्री राम
କଥା ନାହିଁ ବୃଥା ପ୍ରଶଂସା କରୁଛ ଏ ଅଧମେ ମାତା ବୃଥା ପ୍ରଶଂସା କରୁଛ ଏ ଅଧମେ नहीं मरती नहीं ମାତା ମୋହି ତୁମରି ଦାସନ ଦାସ ମାତା ମୋହି ତୁମରି ଦାସନ ଦାସ ମାତା ଯେବେ ଦାସକୁ ଦେବେ ଯୋଗ୍ୟ ପୁରସ୍କାର भागो भागो मरती भागो मरती ତେବେ ମାଗୁଅଛି ମୁହିଁ ମାତା ଦିଅ ମାତା ମୋତେ ଏହି ଯୋଗ୍ୟ ପୁରସ୍କାର ତୁମକୁ ଜଗି ରହିଥିବା ରାକ୍ଷସ ମାନଙ୍କୁ ମୁଁ କରିବି ବିନାଶ ମାତା ଦେଖିଛି ନେତ୍ରରେ ମାତା ସେମାନେ କିପରି ତୁମକୁ ଦିଅନ୍ତି ଯନ୍ତ୍ରଣା नहीं मरती नहीं प्रभु भाग्य तमें मैंने सब परिश्रम ମାତା से दुष्ट रावण मेरे से मैंने परिश्रम जीता ମାତା ତାଙ୍କର କିଛି ବି ଦୋଷ ନାହିଁ ବିୟୋଧୀ ନାରୀ ହତ୍ୟାର ଦିନ ହିଁ ସମ୍ଭନୀୟ ଯାଅ ମୋ ପ୍ରଭୁଙ୍କୁ ଦେଇ ଶୁଭ ସନ୍ଦେଶ ତାଙ୍କର ସେହି ସତ୍ୟ ସରତ ନେତ୍ରକୁ ଦର୍ଶନ କରିବା ପାଇଁ ମୋର ହେଉଛି ବ୍ୟାକୁଳ ମାତା ଯାଅ ମରଟି ମୋ ପ୍ରଭୁଙ୍କୁ ଦେଇ ଶୁଭ ସନ୍ଦେଶ ମାତା ତେବେ ଦାସନ ଦାସ ହନୁମାନଙ୍କୁ ବିଦାୟ ଦିଅନ୍ତୁ ମାତା ଯାଅ ଯାଅ ଜୟ ଶ୍ରୀରାମ ଆଜି ମୋ ପାଇଁ ଆଜି କେତେ ବଡ଼ ସୌଭାଗ୍ୟ କରିଦେଲ ଦର୍ଶନ କରିଛୁ ମୋ ପ୍ରାଣର ଦେବତାଙ୍କୁ ତାଙ୍କରି ସେହି ସତ୍ୟ ସରସ ନେତ୍ରକୁ ଦର୍ଶନ କରି ତମର ହୋଇଛି ତାଙ୍କରି ସେହି ସତ୍ୟ ସରସ ନେତ୍ରକୁ ଦର୍ଶନ କରି ତମର ହୋଇଛି ବିଶ୍ୱବନ୍ଦନିଆ ପରମ ବୈଷ୍ଣବୀ ମାତା ସୀତାଙ୍କୁ ଏ ଅଧାମ ବିଭୀଷଣ ସହିତ ପରିପ୍ରାଣ ମାତା ତୁମେ ଆସିଛୁ ମାତା ସତରେ କଣ ମୋ ପ୍ରଭୁ ତୁମକୁ ଆଦେଶ ଦେଇଛନ୍ତି ପୁରୀ ନେଇଯିବା ପାଇଁ ତାଙ୍କରି ହଁ ନିକଟ ମାତା ପ୍ରଭୁଙ୍କର ଏ ଦେଶ ମୋତେ ନେଇଯିବି ତୁମକୁ ବିଶ୍ୱାସ ଆସି ମୋତେ ଦେବି ମାତାଙ୍କୁ ସୁସଜ୍ଜିତ କରି ନେଇଯିବା ପ୍ରଭୁଙ୍କ ନିକଟରେ ଆସ